ऐतिहासिक बारबाटी स्टेडियम हेबो विश्वस्तरीय स्टेडियम एथिसहित स्टेडियम परिसर को एक अत्याधुनिक स्पोर्ट्स कॉम्प्लेक्स रे परिणत करा जिवो बोली कहिसंती माननीय मुख्यमंत्री नवीन पटनायक। बारबाटी स्टेडियम पुनः विकास योजना संपर्क रे घोषणा करबा सह राज्यर 30 जिला रे ओसीए पक्षरु प्रतिष्ठा होइतिबा क्रिकेट एकेडमी को वर्चुअल माध्यम रे उद्घाटन करिसंती मुख्यमंत्री। एही अवसर रे बारबाटी रे आयोजित बनाढ्य कार्यक्रम रे आईपीएल अध्यक्ष अरुण धुमाल, क्रीडा मंत्री तुषारकांति बेहरा, पूर्वतन अंतर्जातीय क्रिकेटर इरफान पठान, प्रज्ञान ओझा, दिनेश मंगिया, देवाशिष महांति, शिवसुंदर दास, ओसीए सभापति प्रणव प्रकाश दास, संपादक संजय बेहरा उपस्थित थिले। क्रीडाविद मानक पई बहुत सब सब बड़ खुशी दिन जो मैंने क्रिकेट भल पाती एवं जी बारबाटी स्टेडियम भल पाए। बारबाटी स्टेडियम आगुरु गोटे सीमित होती रोला केवल क्रिकेट खेल को, किंतु एबे जो ट्रांसफॉर्मेशन मुख्यमंत्री एवं विके पांडियन आनिया को चाहूँगी, कटकवासी क्रीड़ाविद मैंने सारा ओडिशा रे खुशी होवार कथा कि ये द्वितीय कलिंग स्टेडियम जो आधुनिकरण करा सही प्रकार आधुनिकरण कहा। सब जिले में आम गोटे टर्फ विकेट करके एकेडमी खोलू जोटा कि 41 क्रिकेट एकेडमी एट ए टाइम ओडिशा रन कर। आगामी पीढ़ी पाई निश्चिंत यहाँ गोटे सुजोग सृष्टि हे जे आम पाने इंटरनेशनल लेवल ले प्रदर्शन करने स्टेट लेवल ले भल खेल यहाँ निश्चिंत इनफ्रास्ट्रक्चर सपोर्टा निश्चिंत उपयोगी। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବଲିଉଡ କଳାକାର ନେହା କାକର ଓ ଟିମ୍ ଦର୍ଶକଙ୍କ ମନ ମୋହିନେଇଥିଲେ। ଏଥିସହିତ ଓଡ଼ିଆ କଳାକାରମାନେ ସୁନ୍ଦର ନୃତ୍ୟ ଗୀତ ପରିବେଷଣ କରିଥିଲେ। ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହି ଅବସରରେ ଓସିଏ ଓ ରାଜ୍ୟ ସରକାର ମିଳିତ ଭାବେ କ୍ରିକେଟ ଭିତ୍ତିଭୂମି ଓ ପ୍ରତିଭାର ବିକାଶ ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ତାହାକୁ ପ୍ରଶଂସା କରିଛନ୍ତି ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ଇରଫାନ ପଠାନ ଓ ଦେବାଶିଷ ମହାନ୍ତି। ସମସ୍ତ ଚାଲିବାକୁ ନିହାତି ଦରକାର, ଯେମିତି ସବୁ ସବୁ ମାନେ ବଡ଼ ବଡ଼ ଷ୍ଟାଡିୟମ୍ ଦେଖିବେ, ସବୁ ରିନୋଭେସନ୍ ହେଉଛି ଏବଂ ଭଲ ଭଲ ଫ୍ୟାସିଲିଟିଜ୍ ଉପଲବ୍ଧ ହେଉଛି। ନ୍ୟାଚୁରାଲି ଏଇଟା ଗୋଟେ ବଡ଼ ଭଲ ପଦକ୍ଷେପ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଦ୍ୱାରା ହେଉଛି, ଯେଉଁଟା ନିଶ୍ଚିତ ଭାବରେ ହେବା ଦରକାର ଥିଲା। ଲମ୍ବା ସମୟ ସୋ ସେଥିପାଇଁ ଗୋଟେ ବହୁତ ଭଲ ପଦକ୍ଷେପ ହେଉଛି। 41 ଯେଉଁ ଏକାଡେମୀ ହେଇଛି, ତ ନିଶ୍ଚିତ ଭାବରେ ତାଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ଏମିତି 41 ଏକାଡେମୀ କଲେ ଆଜି କହିଲେ କାଲି ପ୍ଲେୟାର ବାହାରିବେ ସେଇଟା ନୁହଁ। ଆଟଲିଷ୍ଟ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଦିନ ୱେଟ୍ କରିବାକୁ ପଡ଼ିବ, ବଟ୍ ଡେଫିନେଟଲି ମୋର ଆଶା ଆକାଂକ୍ଷା କି ଆନାଦର 4-5 ଇୟର୍ସ ଯେମିତି କହିଲେ ନିଶ୍ଚିତ ଭଲ ଭଲ ପ୍ଲେୟାର ବାହାରିବେ। ଆଉ ମେନ୍ କଥା ହେଉଛି କି ଦେଖନ୍ତୁ, ବହୁତ ପ୍ଲେୟାର ଉପରେ ଡିପେଣ୍ଡ କରୁଛି, ନିଶ୍ଚିତ ଭାବରେ ସେମାନେ ଆଶା ରଖିବା ନିହାତି ଦରକାର ଆଉ ସ୍ୱପ୍ନ ଦେଖିବା ନିହାତି ଦରକାର। କ୍ରିକେଟର ଯେଉଁ କାର୍ଯ୍ୟକ୍ରମ ବା କ୍ରିକେଟ ଆସୋସିଏସନର ଯେଉଁ ଓଡ଼ିଶାରେ ଖୋଲାଯାଇଛି, ସବୁଆଡ଼େ କ୍ରିକେଟ କେମିତି ପିଲାମାନେ ଅଭ୍ୟାସ କରିବେ, ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ଅଭ୍ୟାସ କରନ୍ତୁ, କାରଣ କ୍ରୀଡ଼ା ହେଉଛି ଏକ ମୁଖ୍ୟ ଜିନିଷ ଶରୀର ପାଇଁ।